ଖରାଦିନ ବର୍ଷା ଦିନ ଭିତରେ ବଢ଼ି ପାରିବା ସମୟ ହେଉଛି ସବୁଠୁ ବେଷ୍ଟ ହେଉଛି କହିଲେ ଶୀତ ଦିନ। ଶୀତ ଦିନରେ ବଢ଼ି ଗୁଡ଼ିକ ବହୁତ ଧଳା ଧଳା ହେଇଥାଏ ଆଉ ବଢ଼ି ଗୁଡ଼ିକ ମଧ୍ୟ ଟେଷ୍ଟି ହେଇଥାଏ। ଆଉ ତା ସହିତ ଚୁପା ଛଡ଼ା ବିରି ଅଲଗା ଟେଷ୍ଟ ଆଉ ଚୁପା ଲଗା ବିରି ଅଲଗା ଟେଷ୍ଟ। ସେଥିପାଇଁ ବାପା କହିଲେ, ସବୁଠୁ ଟେଷ୍ଟି ବାଲା ବଢ଼ି ହେବ କ'ଣ କହିଲେ, ଚୁପା ଲାଗିକି ଯେଉଁଥିରେ ଥିବ। ସେଥିପାଇଁ ଫାଳି ବାଲା ବିରି ନେଇ ଆସିଥିଲେ। ଆଉ ବିରି ଗୁଡ଼ାକ ଯେଉଁ ଚକିରେ ଘୁରେଇକି ଆମର ବିରି ଫାଳ କରାଯାଏ, ସେ ଫାଳଟା ମୋତେ ଟିକେ ଭଲସେ ଆସେନି। ସେଥିପାଇଁ ଫାଳି ବିରି ନେଇ ଆସିଥିଲେ, ଯେଉଁଟାକି ମୁଁ କାଲି ରାତିରୁ ପାଣିରେ ପକାଇ ଦେଇଥିଲି। ଆଉ ପାଣିରେ ପକାଇ ସାରିଲା ପରେ ଏଟାକୁ ଭଲସେ ଟିକେ ଧୋଇ ଦେଇଥିଲି। ଧୋଇ ସାରିଲା ପରେ ଏବେ ଦେଖନ୍ତୁ, ମୁଁ କେମିତି ଟିକେ ଘଷି ଘଷି ଚୋପା ଗୁଡ଼ାକୁ ଟିକେ, ମାନେ ତା ଯେଉଁ ବିରି ଦେହରେ ଲାଗିକି ରହିଥାଏ, ସେଗୁଡ଼ାକ ଯେମିତି ବାହାରିଯିବ, ସେଥିପାଇଁ ଏମିତି ଘଷି ଦେଉଥିଲି। ସେଇଟାକୁ ଦେଖିକି ଗୁଡୁ କହୁଥିଲା, "ମାମା, ଏଇଟା କ'ଣ ହେଉଛି?" ମୁନି ବଢ଼ି ପାରା ହେବ ନା, ସେଥିପାଇଁ ଏମିତି ଏମିତି କରୁଛି। ସତ କଥା କହିବି ସାଙ୍ଗମାନେ, ମୋ ଶାଶୁ ଏସବୁ କାମ କରନ୍ତି। ମୋତେ ଏସବୁ କାମ ଏତେ ଜଣା ନାହିଁ। ଘରେ ମା କେତେବେଳେ କେମିତି କରେ, ମୁଁ ଏତେ ଠିକ୍ସେ ଜାଣିନି। ଯାହା ବି ହଉ, ଭିଡ଼ିଓ ଭିଡ଼ିଓ ଦେଖେ ବହୁତ ସାରା। ଦେଖିଲା ପରେ ଏମିତି ସବୁ କରନ୍ତି ଦେଖି ଦେଖିକି। ମୁଁ କିନ୍ତୁ ସାହସ ହାରିନି, କାହିଁକିନା ମୋ ମା ସବୁବେଳେ ଗୋଟେ କଥା କୁହେ, ସବୁ ଜିନିଷ ମା ପେଟରୁ ଶିଖିକି ଆସନ୍ତିନି। କିଛି ଜିନିଷ ବି ଆମକୁ କରୁ କରୁ କରିବାକୁ ପଡ଼େ କି ଆମେ ଦେଖିଲେ, କରିଲେ, ଭୁଲ ହେଲେ ଜାଣିବାକୁ ପଡ଼େ। ତେଣୁ ସେଇ ଜିନିଷ ମୁଁ ସବୁବେଳେ ଭାବେ। ମୋ ଶାଶୁ ଯେତେବେଳେ କରନ୍ତି, ସିଏ ଗୋଟେ ଅଲଗା ଷ୍ଟାଇଲରେ କରନ୍ତି। ଆଉ ମୁଁ ବି ଭିଡ଼ିଓ ମିଡ଼ିଓ ମାଧ୍ୟମରେ ମୁଁ ଯେଉଁ ଜିନିଷ ଗୁଡ଼ା ଦେଖିଯାଏ, ବହୁତ ଭଲସେ ବାହାରି ଯାଏ ଚୋପା, ସେଇ ବ୍ୟବସ୍ଥା ମୁଁ ଆଜି କରିକି ଭଲ ଭାବରେ ହାତରେ ବି କାଢ଼ିଲି ଆଉ ତାଠୁ ବହୁତ ବେଷ୍ଟରେ ବାହାରିଲା। ଏମିତି ଗୋଟେ ଜାଳି ହଉ କିମ୍ବା ଛଙ୍କା ହଉ, ସେଥିରେ କାଢ଼ିଦେଲି। ଆଉ ଯାହା ସବୁ ରହିଲା ଅଳ୍ପ ଅଳ୍ପ ଚୋପା ନା, ସେଗୁଡ଼ାକ ହାତରେ ବାହାରିଲାନି ଭଲସେ, ତାକୁ ମୋ ଶାଶୁଙ୍କ ଟ୍ରିକ୍ ମାନେ ଆପ୍ଲାଏ କରିକି ଗୁଡ଼ା କାଢ଼ିଲି। ମୋ ଶାଶୁ ଏମିତି କାଢ଼ନ୍ତି, ମାନେ ଅଳ୍ପ ଅଳ୍ପ କରିକି ଏମିତି କାଢ଼ିଦେବେ, ପୁଣି ଟିକେ ପାଣି ପକାଇଦେବେ, ପୁଣି ଦେଖିବେ। ଦେଖନ୍ତୁ, ମୁଁ ଯେମିତିକା କାଢ଼ିବି, ସେମିତିକା ହିଁ ମୋ ଶାଶୁ କାଢ଼ନ୍ତି। ପ୍ରଥମେ ଦେଖନ୍ତୁ, ମୁଁ ପ୍ରଥମେ ପକାଇଦେଲି ଉପରେ ଉପରେ ପାଣି, ତାପରେ ଏମିତି ଟିକେ ଗୋଳେଇ ଦେବି। ପୁଣି ଦେଖନ୍ତୁ କେମିତି କରିକି କାଢ଼ୁଛି। ଏମିତି ହେଲେ ବଢ଼ିଆ ସେ ଚୋପା ଗୁଡ଼ା ବାହାରିଯାଏ। ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ଭାବରେ ବାହାରିଯିବ। କିନ୍ତୁ ଯେଉଁ ଗୁଡ଼ାକ ରହିଯିବ, ତାକୁ ଏମିତି ହଲେଇ ହଲେଇକି କାଢ଼ିବେ। ଦେଖନ୍ତୁ, ମୁଁ ଏମିତି ହଲେଇଲା ମାନେ ଚୋପା ଗୁଡ଼ାକ ତଳକୁ ଖସି ପଡ଼ିବ। ତାପରେ ପୁଣି ଟିକେ ଘଷି ଦେବେ। ଘଷି ଦେଇକି ସେମିତି ସେଇ ପାଣିରୁ ପକାଇବେ, ଚୋପା ଗୁଡ଼ା ତଳକୁ ବସି ଯାଇଥିବ। ଆଉ ଏଇଥିରେ ଭଲ ପାଣି ଦେଇକି ଏମିତି ଟିକେ, ଦେଖନ୍ତୁ ମୁଁ କେମିତି କାଢ଼ୁଛି, ହଲେଇଲା ବେଳେ ସେ ଯେଉଁ ମାଢ଼ିଆଟାକୁ ଭଲ ଭାବରେ ଚୋପା ଗୁଡ଼ା ବାହାରି ଯାଉଛି। ତାପରେ ଏମିତି କରିକି ମୁଁ ସବୁ କାଢ଼ିଦେଲି। ତାକୁ ଭଲ ପାଣିରେ ଭଲସେ ଧୋଇଦେଲି ବିରି ଗୁଡ଼ାକୁ। ତଥାପି ଗୋଟା ଗୋଟା ବିରି ଯେଉଁଗୁଡ଼ା ଥିଲା ଫାଳି ହେଇନି, ସେଗୁଡ଼ାକର ଟିକେ ଟିକେ ଚୋପା ରହିଯାଇଛି। ଯାହା ବି ହଉ, ଅଳ୍ପ ତ ରହିଛି। ଆଉ ସେଇଟାକୁ ମୁଁ ଆଉ ଭଲସେ କାଢ଼ି ପାରିଲିନି, ଟାଇମ୍ ବି ବହୁତ ହେଇଯାଇଥିଲା। ତାକୁ ମୋତେ ବିରି ବାଟିବାକୁ ପଡ଼ିବ, ଫେଣେଇବାକୁ ପଡ଼ିବ, ତା ସହିତ ବିଛେଇବାକୁ ବି ପଡ଼ିବ। ସେଥିପାଇଁ ମୋତେ ତ ଏପଟରୁ ସବୁ ଜିନିଷ ରେଡ଼ି କରିଦେଲି। ତ ଯାହା ବି ହଉ ସାଙ୍ଗମାନେ, ମୁଁ ଏଠି ଖୁସି ହେଇଯାଉଛି ବହୁତ, କାହିଁକିନା ମୁଁ ଫାଷ୍ଟ ଟାଇମ୍ ଚୋପା ଛଡ଼ାଉଛି ବିରିର, ଏମିତିକା ଧୋଉଛି, ଯାହାକି ଭଲ ଭାବରେ ମୁଁ ଚୋପା ଛଡ଼େଇ ଦେଇଛି। ମୁଁ ବହୁତ ଖୁସି। ଯାହା ବି ହଉ, ମୁଁ ନିଜେ ନିଜେ ଟ୍ରାଏ କରିକି ଠିକ୍ସେ ସକ୍ସେସ୍ ହେଇଯାଇଛି। ଆଉ ତା ସହିତ ବିରି ଯେତେବେଳେ ବଢ଼ି ବିଛେଇବେ ନା, ଏଇ ଟ୍ରିକ୍ଟା କରିବେ, ବହୁତ ବଢ଼ିଆ ହେବ। କିଛି ରିଫାଇନ୍ ତେଲ ଜରି ହଉ, ଏମିତିକା ଟିକେ ଭଲସେ କାଟିଦେବେ। ଉପରଟାକୁ ଭଲସେ ମାନେ କାଟିକି ତାପରେ ତାକୁ ଭଲସେ ଧୋଇଦେବେ ସାବୁନରେ। ଯେମିତି କିଏ ସେ ଅଲଗା ଅଲଗା ତେଲ ଥିବ ନା, କେଉଁ ଦିନଠୁ କିଛି ଅପରିଷ୍କାର ହେଇଥିବ, ତାକୁ ଭଲସେ ଧୋଇକି ରଖିଦେଲି। ଆଉ ତାପରେ ବିରିକୁ ଏପଟେ ଟିକେ ପାଣି ଦେଇକି ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିକି ଏଗୁଡ଼ା ସବୁ ରଖିଦେଲି। ତାପରେ ତ ଘର କାମ ଏଗୁଡ଼ା ସବୁ ସରିଗଲା ପରେ ମୁଁ ଗାଧେଇ ପାଧେଇକି ଆସିଲି ବିରି ଫେଣେଇବା ପାଇଁ। ପ୍ରଥମେ ଟିକେ ପାଣି ହାତ ହେଇକି ଏକୁ ଫେଣେଇବା। ଦେଖୁଥିବେ, ବିରି ଗୁଡ଼ାକ ଯେତେବେଳେ ବଟା ହେଇଥିଲା, ତାର କଲର୍ଟା କେମିତି ଅଛି। ଯେତେବେଳେ ଭଲସେ ଫେଣି ହେଇଥିବ ନା, ସେଇଟା ପୁରା ହ୍ୱାଇଟ୍ ହେଇଯିବ। ହ୍ୱାଇଟ୍ ହେଇଗଲେ ଜାଣିଯିବେ ଯେ ଏଇ ବିରିଟା ଭଲ ଭାବରେ ହେଇଗଲାଣି ଫେଣା। ଆଉ ତା ସହିତ ଏଇଟାକୁ ଆପଣ ପାଣିରେ ପକାଇବେ। ଦେଖନ୍ତୁ, କେତେ ଧଳା ହେଇଗଲାଣି ଏଇଟା। ଏବେ ଆମେ ଏଇଟାକୁ ଟିକେ ପାଣିରେ ପକାଇବା। ଆଉ ପାଣିରେ ପକାଇଲା ପରେ ଯଦି ଏଇଟା ସାଙ୍ଗେ ସାଙ୍ଗେ ଭାସିଲା, ତାହେଲେ ଜାଣିବେ ବିରି ଆମର ଫେଣା ପରଫେକ୍ଟଲି ସରିଯାଇଛି। ଆଜି ଯେଉଁ ବିରିଟା ମୁଁ ବାଟିଛି, ତା ପାଇଁ ଯେଉଁ ବଡ଼ିଟା ହେବ, ସେଇଟା ହେଉଛି ରାଶି ବଡ଼ି ବା ଖସା ବଡ଼ି। ସେଇଟା ମୋର ଭାରି ପ୍ରିୟ। ଏଇ ବଡ଼ି କେବଳ ଭାଜିକି ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ନିଶ୍ଚିତ ବନାନ୍ତୁ। ବେଶିକା ଟିକେ ଖସା ପକାଇବେ। ଆଉ ତା ସହିତ ମୁଁ ଏଠି ଗୋଟା ଜିରା ପକାଇଛି। ବିରିକୁ ଭଲ ଭାବରେ ଫେଣେଇ ସାରିଲା ପରେ ଏସବୁ ଜିନିଷ ପକାଇବା ଆଉ ତାକୁ ଭଲସେ ଟିକେ ଗୋଳେଇ ଦେବା। ଏଥିରେ ଖସାର ଟେଷ୍ଟଟା ଏତେ ଟେଷ୍ଟି ଲାଗେ ନା, ମୋର ଯେବେଠୁ ମୁଁ ଏଇଟା ଟ୍ରାଏ କରିଛି ମୋ ସାଙ୍ଗ ପାଖରୁ, ମାନେ ଏଇଟା ଶୁଣିଥିଲି ଯେ ଖସା ପଡ଼ିକି ବଢ଼ି ହୁଏ। ଆଉ ମୋ ଶାଶୁ ମୋତେ କହିଥିଲେ କି ଆ ଦେହରେ ନଡ଼ିଆ କୁରା ବି ପକାଇବ ଆଉ ଟେଷ୍ଟି ଲାଗିବ। ମୁଁ ନଡ଼ିଆ କୁରା ତ ଏଥିରେ ପକେଇନି, କାହିଁକିନା ନଡ଼ିଆ କୁରା ପକେଇଲେ ତାକୁ ବେଶୀ ଦିନ ରଖିପାରିବେନି, ସେଇ ମାସେ ଭିତରେ ଖାଇବେ, କାହିଁକିନା ପିମ୍ପୁଡ଼ି ଲାଗିଯିବେ ଯେତେବେଳେ ଶୁଖେଇବେ ନା। ଖରା, ଟାଣ ଖରାରେ ନଡ଼ିଆ କୁରାର ଯେଉଁ ବଡ଼ିଟା ହୁଏ, ସେଇଟା ବହୁତ ଟେଷ୍ଟି ଲାଗେ। କିନ୍ତୁ ତାକୁ ଆପଣ ଖରାରେ ପୁରା ଶୁଖେଇବେ, ପୁରା ଟାଣ ଖରା, ପିମ୍ପୁଡ଼ି ଯେମିତି ଲାଗିବେନି। ତ ଯାହା ବି ହଉ, ମୁଁ ମୋର ସେମିତିଆ କରିଦେଲି। ପ୍ରଥମେ ସେ ଯେଉଁ ଆସନଟା ନେଇଛି, ଯେଉଁଟା ଆମର ପଇଡ଼ି ମସିଣାଟା, ସେଇ ମସିଣା ଦେହରେ ଟିକେ ରିଫାଇନ୍ ତେଲ ଆଗରେ ଲଗେଇଦେଲି। ଆଉ ତାପରେ ଦେଖନ୍ତୁ, ଆପଣ ଚାହିଁଲେ ଏଇଟାକୁ ଗୋଟେ ଗ୍ଲାସ୍ରେ ରଖିକି ଚାମଚ ମାଧ୍ୟମରେ ବି ଏମିତି ଭର୍ତ୍ତି କରିପାରିବେ ସେ ଜରି ଭିତରେ। ଆଉ ତାପରେ ଏମିତି ତାକୁ କ୍ଲୋଜ୍ କରିକି ଉପରେ ଧରିବେ। ମୁଁ ଏକୁ ବାନ୍ଧି ନାହିଁ, ବାନ୍ଧିଲେ ବାରମ୍ବାର ଖୋଲା ଖୋଲି କରିବାକୁ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଏମିତି ଜାବୁଡ଼ି ଧରିଛି। ଦେଖନ୍ତୁ, ଏଇ ଏମିତି ଛୋଟ ଛୋଟ କରିପାରିବେ ବି, ଆପଣ ଚାହିଁଲେ ବଡ଼ ବଡ଼ କରିପାରିବେ। ଛୋଟ ଛୋଟ ମୁଁ ଏଥିପାଇଁ କରୁଛି କାହିଁକିନା ଏଇଟା ଖସା ବଡ଼ି ବେଶୀ ଦିନ ନ ରଖିଲେ ଭଲ, କାହିଁକିନା ପିମ୍ପୁଡ଼ି ଗୁଡ଼ାକ ବି ବେଶୀ ନଷ୍ଟ କରିଦେବେ। ଛୋଟ ଛୋଟ କଲେ ଏ ବଡ଼ି ଗୁଡ଼ାକ ଭାଜିକି ବି ଖାଇବାକୁ ବହୁତ ଭଲ ଲାଗିବ ଆଉ ଶୀଘ୍ର ମଧ୍ୟ ଭାଜି ହେଇଯିବ, ତ ସବୁଗୁଡ଼ିକ ସମାନ ବି ହେବ ଏଇ ହିସାବରେ କଲେ। ଦେଖନ୍ତୁ କେତେ ସୁନ୍ଦର, ଯେମିତି କିଣା ବଡ଼ି ଟାଇପ୍ର ସବୁର ସେପ୍ ଗୁଡ଼ାକ ବହୁତ ଭଲ ହେବ। ଧୀରେ ଧୀରେ ଆରାମସେ ପଲିଥିନ୍ଟାକୁ ଚିପିବେ ଆଉ ତାପରେ ଦେଖିବେ ତ ଆପଣଙ୍କ ଯେତେ ବଡ଼ ସେପ୍ ଦରକାର, ସେଇ ହିସାବରେ ଆପଣଙ୍କର ସେପ୍ ଗୁଡ଼ାକ ହେଇଯିବ। ଗୁଡୁକୁ ମୁଁ ମନା କରୁଥିଲି ଏପଟକୁ ଆସୁନା, ସେ କିନ୍ତୁ ମୋର ସର୍ବନାଶ କରିଦେଇଛି। ମାନେ ସେପଟରୁ ଆସିଲା, ଏକଦମ ଚଢ଼ିକି ବାହାରିଗଲା। ମାନେ ମୁଁ ଏତେ ପରିଶ୍ରମ କଲି ବଡ଼ିଟାକୁ ତିଆରି କରିବାକୁ, ସେ ଆସିଲା ଏକଦମ ଚଢ଼ି ପଳେଇଲା। ସେ ସେପଟରେ ଖେଳୁଥିଲା। ମୁଁ ତାକୁ କହିଲି, ଗୁଡୁ, ସବୁ ସରିଗଲା, ଏବେ ଚାଲ ଯିବା। ସେ ଆଉ ଏତେ ତଳକୁ ଲକ୍ଷ୍ୟ କରିନି, ସେ ମୋ ମୁହଁକୁ ଅନେଇ ଅନେଇ ଚାଲିଛି। ଆଉ ତାପରେ ଏମିତି ହେଇଗଲା, ଆଉ କ'ଣ କରିବା? ସେ ତ ଛୋଟ ଛୁଆ, ଜାଣିନି କିଛି। ବାପା ତାକୁ ଟିକେ ରାଗିକି କହିଦେଲେ, ସେ ଭୟ ଭୟ ହେଉଥିଲା। ମାନେ ହଉ, ଏଇଟା ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଆଉ କ'ଣ, ସେ କଥା ଗୋଟେ ଭାବିବା କଥା ନା। ସେ ବି ଜାଣିଥିଲେ ବି ସେମିତିଆ କରିନଥାନ୍ତା। ସେତେବେଳଠୁ ଖେଳୁଥିଲା ଚାରିପିଠି, ଆଉ ହଠାତ୍ ପୁଣି ତା ଇଏ ହେଇଗଲା, ମାଙ୍କଡ଼ ଖାଇଲା ଭଳି ହେଇଯାଇଛି। ଯାହା ବି ହଉ, ମୋର ଗୋଟେ ଦିନ ଏଇଟା ଶୁଖିଗଲା ଆଉ ତା ପରଦିନ ମୁଁ ଏମିତି ତାକୁ ଶୁଖେଇ ଦେଇଥିଲି। ତା ଗୋଟେ ଦିନ ଭିତରେ ମାନେ ଶୁଖିଥିଲା, ଅଧା ଦିନରେ ତ ମୁଁ ଏଇଟାକୁ ବିଛେଇଥିଲି, ମାନେ 11ଟା 12ଟା ହେଇଯାଇଥିଲା। ତା ପରଦିନ ଦେଖନ୍ତୁ, ଭଲ ଭାବରେ ଏଇଟା ଶୁଖିଯାଇଛି ଆଉ ଏଇଟା ବି ମଧ୍ୟ ବାହାରି ଯାଉଛି। ବାହାରି ଗଲା ପରେ ଆଉ ଗୋଟେ ଦିନ ଲାଗିବ ତାକୁ ଓଲଟେଇକି ଶୁଖିବାକୁ। ଦେଖନ୍ତୁ କେତେ ଛୋଟ ଛୋଟ ବୋଲି ଗୋଟେ ଦିନରେ ଶୁଖିଗଲା। ଆଉ ଏଇ ବଡ଼ି ଗୁଡ଼ାକ ବହୁତ ଟେଷ୍ଟି ଲାଗିବ, କିନ୍ତୁ ଆମ୍ବିଳା ଲାଗିବନି, କାହିଁକିନା ଏଇଟା ଆମେ ଶୀତ ଦିନ କରୁଛନ୍ତି ନା। ଟିକେ ବି ଯେଉଁ ଲାଗିକି ଶୁଖିନଥାଏ, ସେଗୁଡ଼ାକ ଆମ୍ବିଳା ହୁଏନି, ଭଲ ଲାଗେ ଖାଇବା ପାଇଁ। ଆଉ ଏମିତି କରିକି ସବୁଗୁଡ଼ିକ କାଟିଦେଲି, ବେଶୀ ଭଲ ସେ ବାହାରିଗଲା। ଏଇ ଯେଉଁ ଆମର ଚାଲୁଣୀରେ କରିଥିଲି, ଲୁହା ଜିନିଷରେ ତଳୁ ବି ପବନ ପାଇଲା, ଉପରୁ ବି ପବନ ପାଇଲା, ତ ସେଥିପାଇଁ ଶୀଘ୍ର ବାହାରି ଯାଉଥିଲା। ଏଇଟା ପୁରା ବଢ଼ିଆ ସେ ହେଇଯାଇଥିଲା। ତ ସବୁ ଗୁଡ଼ାକ ମୁଁ ଏବେ ଓଲଟେଇ ଦେଇଛି। ଓଲଟେଇ ସାରିଲା ପରେ ଏଗୁଡ଼ାକ ମୁଁ ମଧ୍ୟ ଗୋଟେ ଦିନ ପୁଣି ଖରା ଖୁଆଇବାକୁ ପଡ଼ିବ, କାହିଁକିନା ତା ଭିତରେ ମଧ୍ୟ କିଛି ହେଇନଥିବ। ଆଉ ଟିକେ ଭଲସେ ଖରା ପାଇଲେ ଏ ବଡ଼ି ଗୁଡ଼ିକ ବେଶୀ ଦିନ ଲାଷ୍ଟିଂ କରିବ। ମାନେ ଯଦି ଭିତରେ କିଛି କଞ୍ଚା ରହିଥିବ ନା, ପୋକ ହେଇଯିବ, ବଡ଼ି ଭଲ ଲାଗିବନି। ତ ଫାଇନାଲି ଆମର ଏତିକି ବଡ଼ି ହେଇଯାଇଛି। ଆଉ ଯେଉଁ ବଡ଼ି ଗୁଡ଼ାକ କି କେତେ ସୁନ୍ଦର କ୍ରିସ୍ପି ଦେଖନ୍ତୁ, ଏକୁ ଭାଜିଲେ ବହୁତ କ୍ରିସ୍ପି, ହାତରେ ମଧ୍ୟ ଭାଙ୍ଗି ଯାଉଛି। ଏଇଟା ସେତେ ଭଲ ସେ ଫେଣା ହେଇଛି। ତ ଏବେ ଆମର ରେଡ଼ି। ଏକୁ ଖାଲି ପ୍ୟାକ୍ କରିକି ମୁଁ ରଖିଦେବି ଡବାରେ, ବର୍ଷ ସାରା ଖାଇବୁ। ଆଉ ବଡ଼ିର ପ୍ରସ୍ତୁତି ପ୍ରଣାଳୀ ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏମିତି ନିଶ୍ଚିତ ଟ୍ରାଏ କରି ମୋତେ କହିବେ କେମିତି ଲାଗିଲା। ଜୟ ଜଗନ୍ନାଥ।